ଲଗେଇ ଆସିବେ ପବନଟା ହଉଛି ଆଉ ଦେଖ କେମିତି ଲଗେ ଦେଖିଲୁ ପବନଟା ହଉଥିଲା ଆଉ ଏଇ ନବା ପବନ ଆଉ ହଉନେଇ। ଆରେ ଶିବୁ ହଁ ଭାଇ। ଖବର କଣ ବେ? ଖବର କାହିଁ କିଛି ଖବର ନାହିଁ ଆଜି। ଆବେ ଏ ଶିବୁ ହଁ ଆବେ ଭାଇ। ଏଇ ଜଙ୍ଗଲ ଭିତରେ ହରିଣଟା କିଏ ବେ? ଭାଇ ହରିଣ ମାନେ ଗୋଟେ ଆସୁଛି ବାଘୁଣୀଟା ବୋଧେ। ନାଇଁ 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 ମ ସତ। ଆରେ ଏ ଛୋଟୁ ହଁ ଭାଇ। ଆରେ ଏ ବାଘୁଣୀଟାକୁ ତୁ ଜାଣିଛୁ? ଆରେ ଏ ଛୋଟୁ ଏ ଶିବୁ ତମେ ଚାଲ ବେ ସେଠି ବସିକି ଟିକେ କଣ ଆଲୋଚନା କରିବା। ହଁ ଭାଇ ଗୋଡ଼ଟା କାଟିଲାଣି। ଆସ ଆସ ଏଇଠି ବସ ଏଇଠି ବସ। ମିକ୍ସଚରଟା ମୁଁ ଆଣିଛି। ଆରେ ଚାଖଣା ପାଇଁ କୋଉଟା ଆଣିଛୁ କିରେ? ମିକ୍ସଚର 5 ଟଙ୍କାରେ ଆଣିଥିଲି ସାମ ଦୋକାନରୁ। ହଉ ଖୋଲିଲୁ ଖୋଲିଲୁ। ଆରେ ଏ ଛୋଟୁ ତତେ କଣ ପଚାରିଲି ପରା? ଭାଇ କ'ଣ ପଚାରୁଥିଲ? ଆରେ ଶଳା ଏଇଟା ପୁରା ଘୋଡ଼ା ମଦୁଆଟା ଶଳାର କିଛି ମନେ ରହୁନି ଆଉ। ବାବା ଖାଲି ମଦ ପିଇ ପିଇ ପୁରା ବେକାର ହେଇଗଲାଣି ଆଉ କ'ଣ କହିବି ଭାଇ। ମୁଁ କହୁଛି ଶୁଣ ଏ ଶଳା ମଦୁଆଟା କ'ଣ କହିବ? ସେ ହଉଛି ଆମ ପୂର୍ବତନ ସରପଞ୍ଚ କାଳିଆ ଜିନ୍ଦାର ଝିଅ। ତା ବାପାଟା ତ ଶଳା ମରିଯାଇଛି, ତା ବୋଉଟା ଆଙ୍କୁଳିଟା ଆଉ ସେ ଏକୁଟିଆ କହୁଛି ମୁଁ ବାଘୁଣୀଟା ଆଉ। ଆରେ ଏ ଛୋଟୁ ସେ ଯାହା କହିଲା ତୁ ସତତି? ହଁ ଭାଇ ସବୁ ସତ। ଆରେ ତାହେଲେ ବାଘୁଣୀଟାକୁ ଚୋରି କରିବାକୁ ସୁବିଧା ହବ। ହଁ ଭାଇ ଚାଲ ଯିବା।